ରାସନ କାର୍ଡଧାରୀଙ୍କୁ ଗହମ ପ୍ରଦାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ପୁଣି ଥରେ ରାସନ କାର୍ଡଧାରୀଙ୍କୁ ଚାଉଳ ସହ ମିଳିବ ଗହମ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା ସେ କହିଛନ୍ତି। ରାଜ୍ୟବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ନିକଟରେ ଏହି ଦାବି କରାଯାଇଥିବା ସେ କହିଛନ୍ତି। ସେପଟେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଓ ଗହମର ବ୍ୟବସ୍ଥା ରହିଛି। ଯେହେତୁ ଓଡ଼ିଶା ଏକ ଚାଉଳ ଉତ୍ପାଦନକାରୀ ରାଜ୍ୟ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ନାହିଁ। ରାଜ୍ୟରେ ଗହମ ଯୋଗାଣ ବନ୍ଦ ହୋଇନି। ଖାଦ୍ୟ ଅଭ୍ୟାସ ବଦଳାଇଲେ ଚାଉଳ ବଦଳରେ ଗହମ ଖାଇବା ଅଭ୍ୟାସ ବଢ଼ିଗଲେ ଏହା ରାଜ୍ୟର ଚାଷ ଓ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ। ଭବିଷ୍ୟତ ପାଇଁ ଏହା ଠିକ୍ ନୁହେଁ। ବିଜେଡି ଏହାର ଆଗରୁ ପ୍ରତିବାଦ କରିଥିଲା। ପୂର୍ବ ସରକାର ଗହମ କାଟି ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ ବୋଲି ସେ କହିଛନ୍ତି। ଗହମ ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ। ବାରମ୍ବାର ମାନ୍ୟବର ଯୋଗାଣ ମନ୍ତ୍ରୀ ଭୁଲ କଥା କହୁଛନ୍ତି। ଯେଉଁଟା NFSA କାର୍ଡ, ଯେଉଁଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଆପଣ ଭିତରୁ ପଶିବା ଦରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଗହମ ଚାଉଳର ମିଶାମିଶି କଥା ଅଛି। ଯେଉଁଟା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟା SFSA ଯେଉଁଟା କହୁଛନ୍ତି, ଯେହେତୁ ଆମର ଏଠି ଗହମ ଉତ୍ପାଦନ ନୁହଁ, ଆମର ହେଉଛି ଚାଉଳ ଉତ୍ପାଦନ ରାଜ୍ୟ, ତେଣୁ କେବଳ ଚାଉଳ ରଖାହେଇଛି। ତ ଗହମ କାଟିଦେଲୁ କେଉଁଠାରୁ? ଆମର ଷ୍ଟେପଲ୍ ଫୁଡ଼୍ ହେଉଛି ଭାତ। ଆସ୍ତେ ଆସ୍ତେ PDA ସିଷ୍ଟମରେ ଆପଣ ଯଦି ଗହମର ପ୍ରଚଳନ ବେଶୀ କରିବେ, ଗୋଟେ ସମୟ ଆସିବ କି ଆପଣଙ୍କ ଚାଉଳର ଚାହିଦା କମିଯିବ। ଆମର ଯେଉଁ ଫୁଡ଼୍ ହାବିଟ୍ ଯଦି ଚେଞ୍ଜ ହୋଇଯିବ, ତାହେଲେ ନିଶ୍ଚିନ୍ତ ଭାବରେ ତା ପ୍ରଭାବ, କୁପ୍ରଭାବଟା ଚାଷୀ ଉପରେ ପଡ଼ିବ।